ବହୁତ ଥର ଆମେ କହିଥାଏ ମୋର ମୁଣ୍ଡ ବିନ୍ଧୁଛି, ମୋର ପେଟରେ ଦରଦ ହେଇଛି, ମୋର ହାତ କାଟୁଛି। କିନ୍ତୁ ଏଇ ଆ ଭିତରେ କିଏ ଅଛି ଯିଏ କହୁଛି ମୋର ହାତ, ମୋର ଆଖି ଖରାପ ହେଇଛି, ମୋର କାନରେ ଦରଦ ହେଇଛି? କିଏ ସେଇ ଶକ୍ତି? ତୁ କାହାକୁ କହୁଛୁ ମୋର ମୋର ମୋର? ଯାହାକୁ କହୁଛୁ ମୋର ମୋର ମୋର, ସବୁ ମର ଆଉ ପର, କେହି ନୁହେଁ ତୋର, ତୁ ନୁହଁ କାହାର। ନମସ୍କାର ଦର୍ଶକ ବନ୍ଧୁ। ମୃତ୍ୟୁ ସତ୍ୟ, କିନ୍ତୁ ମୃତ୍ୟୁ ସମସ୍ୟାର ସମାଧାନ ନୁହେଁ। ମଣିଷ ମାନସିକ ଚାପର ଶିକାର ହୋଇ ନିଜର ସନ୍ତୁଳନ ହରାଇଥାଏ, ଭାବିଥାଏ ମରିଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସତରେ କ'ଣ ମରିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ? ଆମ ସହିତ ଆଜି ଅଛନ୍ତି ବ୍ରହ୍ମାକୁମାରୀ କଳ୍ପନା ଭଉଣୀ। ତାଙ୍କ ସହିତ ଆଲୋଚନା କରିବା ମନୁଷ୍ୟ ଜନ୍ମକୁ ଖୁସି ଏବଂ ମୃତ୍ୟୁକୁ କାହିଁକି ଭୟ କରିଥାଏ। ଓମ୍ ଶାନ୍ତି। ନମସ୍କାର। ବହୁତ ସୁନ୍ଦର ଟପିକ୍ ଆପଣ ରଖିଛନ୍ତି। ମନୁଷ୍ୟକୁ ଜନ୍ମର ଖୁସି ଆଉ ମୃତ୍ୟୁର ଭୟ କାହିଁକି ଭୟଭୀତ କରେ? ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିନ୍ତ, ଜୀବନ ଅନିଶ୍ଚିନ୍ତ, ମୃତ୍ୟୁ ସୁନିଶ୍ଚିନ୍ତ। ଏ ଧ୍ରୁବ ସତ୍ୟକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଦେଖାଯାଏ ସଂସାରରେ କେତେ ବଡ଼ ବିଦ୍ୱାନ, ପଣ୍ଡିତ, ଆଚାର୍ଯ୍ୟ, ମହାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା ହେଇଥାନ୍ତୁ ନା କାହିଁକି, ମୃତ୍ୟୁର ନାଁ ଶୁଣିଲେ ସେ ଭୟଭୀତ ହେଇଯାଆନ୍ତି, ମୃତ୍ୟୁର ନାଁ ଶୁଣିଲେ ଚମକି ପଡ଼ନ୍ତି। କିନ୍ତୁ ପ୍ରଶ୍ନ ଉଠେ, ମୃତ୍ୟୁର ଭୟ ମନୁଷ୍ୟକୁ କାହିଁକି ଭୟଭୀତ କରିଥାଏ? ମୃତ୍ୟୁ ଭୟର ମୂଳ କାରଣ ହେଉଛି ଅଜ୍ଞାନତା। ତାକୁ ଜଣା ନାହିଁ କି ମୁଁ କିଏ ଆଉ ମୋର କ'ଣ। ଏଇ ଦୁଇଟି ପ୍ରଶ୍ନର ଯେତେବେଳେ ସେ ସମାଧାନ କରିପାରିବ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ତା ଭିତରୁ ମୃତ୍ୟୁର ଭୟ ଦୂରୀଭୂତ ହୋଇଯିବ। ତେଣୁ ପ୍ରଥମ ଶବ୍ଦଟା ହେଲା ମୁଁ। ସାରାଦିନରେ ଅନେକ ଥର ଆମେ ମୁଁ ମୁଁ ଶବ୍ଦର ଉଚ୍ଚାରଣ କରିଥାଏ ଆଉ ମୋର ମୋର ବୋଲି ବି କହିବି ଥାଏ। କିନ୍ତୁ ମୁଁ କିଏ ଆଉ ମୋର କ'ଣ? ଯେତେବେଳେ ଏଇ ମୁଁ ଶବ୍ଦର ଉଚ୍ଚାରଣ କରୁଛେ, ତା ଭିତରେ ମୋର ଶବ୍ଦର ଉଚ୍ଚାରଣ କରିଥାଉଛେ। ବହୁତ ଥର ଆମେ କହିଥାଏ ମୋର ମୁଣ୍ଡ ବିନ୍ଧୁଛି, ମୋର ପେଟରେ ଦରଦ ହେଇଛି, ମୋର ହାତ କାଟୁଛି। କିନ୍ତୁ ଏଇ ଆ ଭିତରେ କିଏ ଅଛି ଯିଏ କହୁଛି ମୋର ହାତ, ମୋର ଆଖି ଖରାପ ହେଇଛି, ମୋର କାନରେ ଦରଦ ହେଇଛି? କିଏ ସେଇ ଶକ୍ତି? ବାସ୍ତବରେ ସେଇ ଶକ୍ତିଟି ହେଉଛି ଆତ୍ମା। ଯେଉଁ ଆତ୍ମା ଏ ଶରୀର ଭିତରେ ରହି ଏ ହାତ, ଗୋଡ଼, ମୁଖ, ଆଖି, ନାକ, କାନ, ପାଟିକୁ ମୋର ମୋର ବୋଲି କହୁଛି, ସେଇ ଶକ୍ତିଟି ହେଉଛି ମୁଁ। ଯେତେବେଳେ ସେଇ ଶକ୍ତି ଆତ୍ମା ଏ ଶରୀର ଭିତରୁ ଚାଲିଯାଏ, ତାକୁ ମୁର୍ଦାର ବୋଲି ତାକୁ କୁହନ୍ତି, ଶବ ବୋଲି କୁହନ୍ତି। ସେଇ ଆତ୍ମୀୟ ସ୍ୱଜନ କୁହନ୍ତି ଛୁଅ ନା, ଛୁଅ ନା, ପାଖକୁ ଯାଅ ନା, ଯାଅ ନା, ଦେଖିଲେ ଡର ଲାଗୁଛି। ତାହେଲେ ଯାହାକୁ କିଛି ସମୟ ପୂର୍ବରୁ ମୋର ମୋର ବୋଲି, ମୋର ବାପା ମୋର ମା ବୋଲି କହୁଥିଲେ, ଯେତେବେଳେ ତାରି ଭିତରୁ ଗୋଟେ ଲାଇଟ୍ ଚାଲିଗଲା, ଆଉ ଏଇ ଆଖି ଦେଖିପାରିବନି, ଆଉ ଏଇ ପାଟି କଥା କହିପାରିବନି, ଏଇ କାନ ଆଉ ଶୁଣିପାରିବନି। ତାହେଲେ ଦେଖିଲା ବାଲା, କହିଲା ବାଲା, ଶୁଣିଲା ବାଲା କିଏ? ସେଇ ଚେତନ ସତ୍ତା, ଯିଏକି ମୁଁ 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 କହୁଥିବା ଶକ୍ତି। ମୁଁ ଏକ ଆତ୍ମା। ସେଇ ଆତ୍ମା କହୁଛି ମୋର ହାତ, ମୋର ଗୋଡ଼, ମୋର ପାଟି, ମୋର ଆଖି, ମୋର ନାକ, ମୋର କାନ। ଆଉ ସେ କାହାକୁ କହୁଛି ମୋର ମୋର ବୋଲି? ଆମେ ଦୁନିଆରେ ଲୋକ ଭାବନ୍ତି ମୋର ବାପା, ମୋର ମା, ମୋର ଘର, ମୋର ଦ୍ୱାର, ମୋର ଜମି, ମୋର ସମ୍ପତ୍ତି, ମୋର ଗାଡ଼ି। କିନ୍ତୁ ଆତ୍ମା ଚାଲିଗଲା ପରେ ସେଇ ଆତ୍ମୀୟ ସ୍ୱଜନ କହିବେ ଛୁଅ ନା, ଛୁଅ ନା, ପାଖକୁ ଯାଅ ନା, ଦେଖିଲେ ଡର ଲାଗୁଛି। ଆଉ ଭାଇ ବୋଲି କହିବେନି କି ବାପା ବୋଲି କହିବେନି କି ମା ବୋଲି କହିବେନି, ନାଁ ଚେଞ୍ଜ ହେଇଯିବ, ଶବ ବୋଲି କହିବାକୁ ଲାଗିଯିବେ। ତାହେଲେ ଏଇ ସତ୍ୟକୁ ଯେତେବେଳେ ମଣିଷ ଭଲ ଭାବରେ ଉପଲବ୍ଧି କରିବ, ମୁଁ ଏକ ଆତ୍ମା, ଆଉ ମୋର କ'ଣ? ମୋର ହେଉଛି ଏ ଘର ଦ୍ୱାର ସମ୍ପତ୍ତି ବାଡ଼ି, ଏସବୁ ମୋର ନୁହଁ। ମୋର କ'ଣ ନା ମୁଁ ଏଇଠି ଯାହା କର୍ମ କରିବି ସେଇ ହେଉଛି ମୋର। ମୁଁ ଗଲାବେଳେ ତାକୁ ହିଁ ସାଙ୍ଗରେ ନେଇକିରି ଯିବି। ଏ ଘର ବାଡ଼ି ସମ୍ପତ୍ତି ଏସବୁ ମୋ ସାଙ୍ଗରେ ଯିବନି, ମୁଁ ଗଲାବେଳେ ତାକୁ ନେଇକିରି ଯିବିନି। ଏଇଠି ଯାହା ମୁଁ କର୍ମ କରିବି ତାକୁ ଗଲାବେଳେ ସାଙ୍ଗରେ ନେଇଯିବି, ସେଇ ହେଉଛି ମୋର। ଆଉ ପରମାତ୍ମା ସେଥିପାଇଁ ଆମ ଆତ୍ମାକୁ ଚେତାବନୀ ଦିଅନ୍ତି, ତୁ କାହାକୁ କହୁଛୁ ମୋର ମୋର ମୋର? ଯାହାକୁ କହୁଛୁ ମୋର ମୋର ମୋର, ସବୁ ମର ଆଉ ପର, କେହି ନୁହେଁ ତୋର, ତୁ ନୁହଁ କାହାର। ଏଇ ନିରାଟ ସତ୍ୟକୁ ଯେତେବେଳେ ଆମେ ଉପଲବ୍ଧି କରିପାରିବା, ସେତେବେଳେ ମନୁଷ୍ୟ ଭିତରୁ ମୃତ୍ୟୁର ଭୟ ସ୍ୱାଭାବିକ ଭାବରେ ଦୂର ହୋଇଯିବ। ଇଏ ହେଲା ମୃତ୍ୟୁ ଭୟର ପ୍ରଥମ କାରଣ, ଅଜ୍ଞାନତା। ଦ୍ୱିତୀୟ କାରଣ ହେଉଛି ମୃତ୍ୟୁ ଭୟର କି ମୃତ୍ୟୁ ପରେ ଆତ୍ମାର ଗତି କେଉଁଆଡ଼େ, ସେ କଥା ତାକୁ ଜଣା ନାହିଁ। ଯେତେବେଳେ ଯେଉଁ ଆତ୍ମୀୟ ସ୍ୱଜନଙ୍କ ସହିତ ସେ ବସା ଉଠା କରୁଥିଲା, ତାଙ୍କର ସମ୍ବନ୍ଧ ସମ୍ପର୍କରେ ଥିଲା, ସେତେ ପର୍ଯ୍ୟନ୍ତ ସେ ବହୁତ ଖୁସି ହେଉଥିଲା, ବହୁତ ଆନନ୍ଦର ଅନୁଭବ କରୁଥିଲା। ଯେତେବେଳେ ତାଙ୍କ ଘରର ସଦସ୍ୟରୁ ଜଣେ ଦୂରେଇ ଯାଉଛନ୍ତି, ଚାଲି ଯାଉଛନ୍ତି, ବା ଯେତେବେଳେ ଡକ୍ଟର ହସ୍ପିଟାଲରେ ପଡ଼ିଛନ୍ତି, ଡକ୍ଟର କହିଦେଲେଣି ହୋପଲେସ୍ କେସ୍, ରୋଗୀ ଉପରେ ଆଉ ଭରସା ନାହିଁ, ସେ ବର୍ତ୍ତମାନ ଆଉ ଏବେ ଭଗବାନଙ୍କୁ ମନେ ପକାନ୍ତୁ, ସିଏ ଆଉ ତାଙ୍କ ଉପରେ କିଛି ଭରସା ନାହିଁ। ଯେତେବେଳେ ଏଇ କଥା ଆତ୍ମୀୟ ସ୍ୱଜନମାନେ ଶୁଣିଯାଆନ୍ତି, ତାଙ୍କ ଭିତରେ ଦୁଃଖର ଲହରୀ ଛୁଟିଯାଏ, ଆଉ ସେ ସମସ୍ତଙ୍କ ଭିତରେ ଭାଳେନି ପଡ଼ିଯାଏ। କ'ଣ କୁହନ୍ତି, ଚାଲିଯିବ, କନ୍ଦାକନ୍ଦି କରିବାକୁ ବି ଲାଗି ପଡ଼ନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟିଏ କହିବାକୁ ଚାହୁଁଛି। ଜଣେ ବ୍ୟକ୍ତି ରାତ୍ରିରେ ଶୋଇଥିଲେ। ସକାଳୁ ଉଠିଲା ବେଳେ ଦେଖିଲେ ତାଙ୍କ ଘର ପଡ଼ୋଶୀ ଘରୁ ଖୁବ୍ ଜୋର ଜୋରରେ କାନ୍ଦର ଆବାଜ ଆସୁଛି। ଯେତେବେଳେ ଝରକା ଖୋଲି ସେ ଦୃଶ୍ୟ ଦେଖିଲେ, ଜାଣିବାକୁ ପାଇଲେ ଯେ ତାଙ୍କର ଏକମାତ୍ର ଅଲିଅଳି ପୁତ୍ର ବିଦେଶରେ ଚାକିରି କରୁଥିଲେ, ଆକ୍ସିଡେଣ୍ଟ କାରଣରୁ ତାଙ୍କର ମୃତ୍ୟୁ ହେଇଯାଇଛି, ଦେହାନ୍ତ ହେଇଯାଇଛି। ତେଣୁ ସେ ଯେତେବେଳେ ଏଇ ଖବର ବାପା ମା ପାଇଲେ, ବଡ଼ ଅଧୈର୍ଯ୍ୟ ହେଇପଡ଼ିଲେ, କାନ୍ଦି କାନ୍ଦି ନୟାନ୍ତ ହେଇଗଲେ। ଅକୁହା ହୃଦୟର କୋହକୁ ସେ କେମିତି ପରିପ୍ରକାଶ କରିବେ, କାହା ପାଖରେ କରିବେ, ଏତେ ଦୁଃଖୀ, ଏତେ ଦୁଃଖୀ ହେଇଗଲେ, ଶେଷରେ ଶଯ୍ୟାଶାୟୀ ହେଇଗଲେ। ତ ଏଇ ଦୃଶ୍ୟ ଯେତେବେଳେ ପଡ଼ୋଶୀ ଲୋକଟି ଦେଖିଲା କି ତା ପଡ଼ୋଶୀ ଘରର ଲୋକ, ତା ପୁତ୍ର ଚାଲି ଯାଇଛି, ବାପା ମା ଗୋଟିଏ ବୋଲି ପୁତ୍ର ଥିଲା, ଏତେ ଦୁଃଖୀ ହେଇଗଲାଣି, ଏତେ କାନ୍ଦୁଛନ୍ତି, ଆଙ୍କ ହୃଦୟ ବି ତରଳିଗଲା। ତେଣୁ ସେ ଆଉ କ'ଣ କରିବେ? ଯେତେବେଳେ ମଣିଷ ଚାରିଆଡ଼ୁ ହାରାସ ହେଇଯାଏ, ନିରାଶ ହେଇଯାଏ, ସେତେବେଳେ ଉପରକୁ ହାତ ଟେକି ଦିଏ ଉପରବାଲା ପାଖକୁ। ତେଣୁ ସେ ଉପରବାଲାଙ୍କୁ ଯାଇକିରି କହିବାକୁ ଲାଗିଲେ ସେ ବ୍ୟକ୍ତି ଜଣକ, କହିଲେ, ହେ ଭଗବାନ, ତମ ସଂସାରରେ ସବୁ ଜିନିଷ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, କିନ୍ତୁ ଗୋଟେ ଜିନିଷ ମୋତେ ମୋଟେ ଭଲ ଲାଗୁନି। ଭଗବାନ ଟିକେ ସ୍ମାଇଲ୍ ଦେଲେ, କହିଲେ, କ'ଣ ତମକୁ ଭଲ ଲାଗୁନି କହିଲ ମୋ ସଂସାରର? ଏ ଯେଉଁ ମୃତ୍ୟୁ କଥାଟି ରଖିଛ, ବଡ଼ ଅଖାଡ଼ୁଆ କଥାଟି। ଦେଖିଲ ମୋ ପଡ଼ୋଶୀ ଘରରେ ସେ ତାର ପୁଅ ଚାଲିଗଲା, ସେମାନେ ତ ବାପା ମା ଝୁରି ଝୁରି ଶଯ୍ୟାଶାୟୀ ହେଇଗଲେଣି, ଖାଉନାହାନ୍ତି ପିଉନାହାନ୍ତି, ମାଛକୁ ପାଣିରୁ କାଢ଼ିଲା ପରେ ତାର ଯେଉଁ ଅବସ୍ଥା ହୁଏ ସେଇଭଳି ପୁଅର ବିଚ୍ଛେଦ, ପୁଅର ମୃତ୍ୟୁରେ ସେ ଛଟପଟ ହେଉଛନ୍ତି, ଜିଅନ୍ତା ଛଟପଟ ହେଉଛନ୍ତି। କିନ୍ତୁ ଭଗବାନ, ମୁଁ ତୁମକୁ ଗୋଟେ କଥା କହିବି, ମୋତେ ବର ଦେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଏ ବର ମୋତେ ଦିଅ କି ମୋ ଘରେ କାହାରି କେବେ ମୃତ୍ୟୁ ନ ହେଉ। ଭଗବାନ ହସିଲେ, କହିଲେ, ଆରେ ବାୟାଟା ନା କ'ଣ, ତୁ ଯାହା ବର ମାଗୁଛୁ ଆଉ ଥରେ ଭାବିକି ତ ଦେଖ, ମୁଁ ତୋତେ ଗୋଟେ ଦିନ ଟାଇମ୍ ଦେଲି, ତୁ ଟିକେ ଭାବିକି ଚିନ୍ତି ତାପରେ ଆଉ ଥରେ ବର ମାଗିବୁ। ବ୍ୟକ୍ତି କହିଲେ, ନାଇଁ ଭଗବାନ, କାଲି ଯଦି ତୁମେ ଭୁଲିଯିବ ଆଉ ବର ନ ଦେବ, ଆଜି ତ ରାଜି ହେଇଛ, ମୋତେ ବର ଦେଇଦିଅ। ନା ରେ, ତୁ ଆଉ ଟିକେ ଭାବେ ତ। ନା ନାଇଁ, ମୁଁ ଭାବିବିନି, ମୁଁ ଭାବି ସାରିଛି, ମୋତେ ଏଇ ବରଟି ଦିଅ, ମୋ ଘରେ କାହାରି କେବେ ମୃତ୍ୟୁ ଯେମିତି ନ ହଉ, ମୋ ଆତ୍ମୀୟ ସ୍ୱଜନ, ମୋ ପରିବାର ସଦସ୍ୟ ଆମେ ପୁରା ବାନ୍ଧି ଛନ୍ଦି ହେଇକିରି ସ୍ନେହ ମମତାରେ ବଞ୍ଚିବାକୁ ଚାହୁଁଛୁ, କେହି କାହାଠାରୁ ଅଲଗା ହେବାକୁ ଚାହୁଁନୁ। ଭଗବାନ କହିଲେ, ତଥାସ୍ତୁ, ତମେ ଯେଉଁ ବର ମାଗିଛ ତମକୁ ମୁଁ ଦେଇଦେଲି। ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ, ଯାହା ହଉ ଭଗବାନଙ୍କର ବର ମୋତେ ଆଜି ମିଳିଗଲା, ମୋ ଘରର ସଦସ୍ୟମାନେ କାହାରି କେବେ ବି କେଉଁଠି ମୃତ୍ୟୁ ହେବନି। ଖୁସିରେ ଘରର ସବୁ ସଦସ୍ୟଙ୍କୁ ଶୁଣାଇଲେ, ଆଉ ଆନନ୍ଦରେ ବହୁତ ଖୁସିର ଉତ୍ସବ ବି ପାଳନ କରିବାକୁ ଲାଗିଲେ। ଆଜିଠାରୁ ଆମ ଘରେ କେବେ କାହାରି ମୃତ୍ୟୁ ହେବନି। ଦିନ ପରେ ଦିନ ଗଡ଼ି ଚାଲିଲା, ଜୀବନ ଇତିହାସ ବଢ଼ି ଚାଲିଲା। ଯେମିତି ସମୟ ଗଡ଼ି ଚାଲିଲା, ବ୍ୟକ୍ତି ତ ବର ମାଗିଥିଲେ ମୃତ୍ୟୁ କାହାର ନ ହଉ, କିନ୍ତୁ ଏ ବର ମାଗିନଥିଲେ ଜନ୍ମ ଆଉ ବ୍ରେକ୍ ହଉ, ଜନ୍ମ କାହା ଆଉ ନ ହଉ। ମୃତ୍ୟୁକୁ ବ୍ରେକ୍ ଲାଗିଲା, ଜନ୍ମ ସଂଖ୍ୟା ବଢ଼ି ଚାଲିଲା, ଏତେ ବଢ଼ିଲା ବଢ଼ିଲା ବଢ଼ିଲା, ଶେଷରେ ଘର କମ୍ ପଡ଼ିଲା। ଘରର ଆଖପାଖରେ ଆଜୁବାଜୁରେ କ'ଣ କଲେ, କମରା ସବୁ ଆହୁରି ନୂଆ ନୂଆ ବଢ଼େଇବାକୁ ଲାଗିଲେ। ଆଉ ବୃଦ୍ଧ ସଂଖ୍ୟା ବି ଘରେ ବହୁତ ବଢ଼ିବାକୁ ଲାଗିଲା। ଏତେ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା, ସମସ୍ତେ ଧୀରେ ଧୀରେ ଶଯ୍ୟାଶାୟୀ ହେବାକୁ ଲାଗିଲେ। ତାଙ୍କର ସେବା କିଏ କରିବ? ଯିଏ ସେବା କଲେ ସେ ଏକଦମ ତଙ୍ଗ ହେଇଗଲେ। ସମ୍ପର୍କରେ ଯେଉଁ ମିଠାସ ଥିଲା, ସମ୍ପର୍କରେ ଯେଉଁ ମଧୁରତା ଥିଲା, ଆପସରେ ସ୍ନେହ ମମତା ଯେମିତି ଗଢ଼ି ଉଠୁଥିଲା, ଧୀରେ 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 ନଷ୍ଟ ହେବାକୁ ଲାଗିଲା, ମିଠାସ କମିବାକୁ ଲାଗିଲା, ପରସ୍ପର ପ୍ରତି ଘୃଣା ଭାବ ଆସିଲା। ରୋଗୀ ସଂଖ୍ୟା ବଢ଼ିବା ହେତୁ ଘରକୁ ଯିଏ ପଶି ଆସିଲେ ଯେମିତି ଲାଗିଲା ଇଏ ଓଲ୍ଡ ଏଜ୍ ହୋମ୍, ବୃଦ୍ଧ ଆଶ୍ରମ ବୋଲି ଲାଗିବାକୁ ଲାଗିଲା। ଏତେ ବୃଦ୍ଧ ସଂଖ୍ୟା ବଢ଼ିଗଲେ ଅନେକ ପିଢ଼ି ପର୍ଯ୍ୟନ୍ତ ଆଜୁବାଜୁରେ ଯାହା କମରା ଖୋଲିଦେଲେ ଦେଖିଲେ ବୁଢ଼ ଲୋକ ଶୋଇଛନ୍ତି। ଶେଷରେ ଏଇ ଯେଉଁ ବ୍ୟକ୍ତି ଭଗବାନଙ୍କୁ ବର ମାଗିକିରି ନେଇଥିଲେ, ସେ କ'ଣ କଲେ, ଜୀବନରେ ବହୁତ ତଙ୍ଗ ହେଇଗଲେ। ବଞ୍ଚିବାର ଆଶାକୁ ସେ ଆଉ ସେଇଠୁ ତୁଟେଇ ଦେବାକୁ ଲାଗିଲେ। ପୁଣି ଭାବିଲେ କ'ଣ କରିବି ଯେ, ମୁଁ ତ ଭଗବାନଙ୍କୁ ବର ମାଗି ନେଇ ଆସିଲି, ଆଉ ତ ଏବେ ବଞ୍ଚିବାର ଇଚ୍ଛା ନାହିଁ। ଧୁଡ଼ ଧୁଡ଼ ଚମଡ଼ା ହେବାକୁ ଲାଗିଲାଣି, ଯୁଆଡ଼ୁ ଦେଖିଲେ ଲଟକି ପଡ଼ୁଥିଲେ, ବେଡ଼ ଉପରେ ଝାଡ଼ା ପରିସ୍ରାରେ ପଡ଼ି ରହୁଥିଲେ। କେହି ଆସି ତାଙ୍କ ସେବା କରିବା ପାଇଁ, କେତେ ସେବା କରିବେ? ବ୍ୟକ୍ତି ଜଣକ ପୁରା ହାରାସମେଣ୍ଟ ହେଇଗଲେ। ହାରାସ ହେଇକିରି ଭଗବାନଙ୍କୁ ଦିନେ ବିକଳରେ କହିଲେ, ଭଗବାନ, ମୁଁ ତୁମକୁ ଯେଉଁ ବରଟି ମାଗିଥିଲି ମୋ ଠାରୁ ରିଟର୍ଣ୍ଣ ନେଇଯାଅ, ପ୍ଲିଜ୍ ରିଟର୍ଣ୍ଣ ନେଇଯାଅ। ତାଙ୍କ ନାତିକୁ ଡାକିଲେ। ତ ନାତିକୁ କହିଲେ, ବାବୁ ଆସିଲୁ ରେ ମୋ ପାଖକୁ। ନାତି ବି ବୁଢ଼ା ହେଇଗଲେଣି। ସିଏ ତାଙ୍କ ପୁଅକୁ ଡାକିଲେ। ସେ ପୁଅ ଟିକେ ଯବାନ ଥିଲେ, ପାଖକୁ ଆସିଲେ, କହିଲେ କ'ଣ କହୁଛନ୍ତି? ନା ତୁ ଟିକେ ମୋତେ ମନ୍ଦିରକୁ ନେଇକି ଯା, ଇଏ ତ ନଡ଼କି ପଡ଼ୁଛନ୍ତି, ଉଠି ବି ପାରୁନି ନାହାନ୍ତି, ଏତେ ହେଲ୍ଦି ହେଇଛନ୍ତି, ତାଙ୍କୁ ଉଠେଇବ ବି କିଏ? କିନ୍ତୁ କହିଲେ ନା, ତୁମର ଗୋଟେ ରିକ୍ୱେଷ୍ଟ ରଖ, ତୁ ମୋତେ କେମିତି ବି କରି ଗାଡ଼ିରେ ମନ୍ଦିର ନେଇକିରି ଚାଲ। ନା କାହିଁକି ଜେଜ ମନ୍ଦିର ଯିବାକୁ ଚାହୁଁଛ? ନା ମୁଁ ମନ୍ଦିରରେ ଭଗବାନଙ୍କୁ ଗୋଟେ ବର ମାଗିକିରି ଆଣିଥିଲି, ଆଜି ସେଇଟା ରିଟର୍ଣ୍ଣ କରିବାକୁ ଚାହୁଁଛି। ବହୁତ କଷ୍ଟରେ ନାତି ଗାଡ଼ିରେ ନେଇକିରି ଗଲେ। ଆଉ ତ ବୃଦ୍ଧ ଜଣଙ୍କ ପାଚକୁ ଉପରକୁ ଉଠି ପାରିବେନି। ଗାଡ଼ିରେ ବସି ବସି ଭଗବାନଙ୍କୁ ହାତ ଯୋଡ଼ି ପ୍ରେୟାର କଲେ, ହେ ଭଗବାନ, ବହୁତ ଦିନ ପୂର୍ବରୁ ମୁଁ ତୁମ ପାଖକୁ ଆସି ଗୋଟେ ବର ମାଗିକିରି ନେଇଥିଲି, ମୋ ପରିବାରରେ କାହାର ମୃତ୍ୟୁ ନ ହଉ, କିନ୍ତୁ ମୁଁ ଆଜି ସେ ବରଟା ରିଟର୍ଣ୍ଣ କରିବାକୁ ଆସିଛି, ତୁମେ ନେଇଯାଅ, ମୋତେ ଶୀଘ୍ର ପ୍ରଥମେ ମୋତେ ମୃତ୍ୟୁଦଣ୍ଡ ଦେଇଦିଅ, ମୋର ଶୀଘ୍ର ମୃତ୍ୟୁ ହେଇଯାଉ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଶୁଣିଲେ ନା ଦର୍ଶକ ବନ୍ଧୁ, ଆପଣମାନେ ଏଇ କାହାଣୀରୁ, ଦିନ ଥିଲା ସେଇ ବ୍ୟକ୍ତି ବଞ୍ଚିବାର ଆଶାକୁ ନିଜଠାରୁ ଛଡ଼େଇ ପାରୁନଥିଲା, ବଞ୍ଚିବା ପାଇଁ ବହୁତ ସ୍ପୃହା ଥିଲା। ଆଜି ଜୀବନରେ ଯେତେବେଳେ ଚାରିଆଡ଼ୁ ହାରାସମେଣ୍ଟ ହେଇଗଲା, ଶରୀରର ସମସ୍ତ ଇନ୍ଦ୍ରିୟ ଡ୍ୟାମେଜ୍ ହେବାକୁ ଲାଗିଲେ, ବଞ୍ଚିବାର ଆଶାକୁ ହରେଇ ବସି ସେ ମୃତ୍ୟୁର ବର ପୁନର୍ବାର ମାଗିବାକୁ ଚାହିଁଲେ। ତେଣୁ ଜୀବନ ସତ୍ୟ, ମୃତ୍ୟୁ ସତ୍ୟ, ଏ କଥା ଆମେ ଜାଣିଛେ। ଜୀବନ ଅନିଶ୍ଚିନ୍ତ, ମୃତ୍ୟୁ ସୁନିଶ୍ଚିନ୍ତ। ଏ ଧ୍ରୁବ ସତ୍ୟକୁ ଜାଣିଲେ ପରେ ମଧ୍ୟ ଆମେ ବଞ୍ଚିବାର ଆଶାକୁ କେବେ ମନରୁ ପୋଛି ଦେଇପାରେନି। ବଞ୍ଚିବାର ଆଶାକୁ ପୁଣି ଧରିକିରି ରଖି ବସିବାକୁ ଇଚ୍ଛା କରିଥାଏ। କିନ୍ତୁ ଆପଣ ଭାବନ୍ତୁ ତ, ଯେଉଁମାନେ ଆମ ଗହଣରୁ ବିଦାୟ ନେଇ ଯାଉଛନ୍ତି, ତାଙ୍କର ମୃତ୍ୟୁ ସେତିକି ଆୟୁରେଖା ଅଛି, ତାଙ୍କ ପାଇଁ ଆଗାମୀ ଯାତ୍ରାରେ କେଉଁଠି ମାଟି ପ୍ରସ୍ତୁତ ହେଇ ରହିଛି, ସେ ସେଠି ଉପସ୍ଥିତ ହେଲେ ଏକ ନୂତନ କର୍ମ ଆରମ୍ଭ କରିବେ। ଆତ୍ମା କେବେ ମରେ ନାହିଁ, ଆତ୍ମା କେବେ ମରିବ ନାହିଁ। ସେ ତ ଅଜର, ଅମର, ଅବିନାଶୀ, ଅଦୃଶ୍ୟ, ଅବିଭାଜ୍ୟ ଶକ୍ତି। ସେ କେବଳ ତାର ଡ୍ରେସ୍ ଆଉ ଆଡ୍ରେସ୍ର ପରିବର୍ତ୍ତନ କରିଥାଏ। ଡ୍ରେସ୍ ତାର ଯାହା ଥିଲା, ଆତ୍ମାର ଏଇ ଶରୀର ହେଉଛି ଡ୍ରେସ୍, ସେ ଡ୍ରେସ୍ର ପରିବର୍ତ୍ତନ ହେଇଗଲା। ଏଠି କାହାର ଝିଅ ହେଇ ଅଭିନୟ କରୁଥିଲେ, କାହାର ମା ହେଇ ଅଭିନୟ କରୁଥିଲେ, କାହାର ବାପା ହେଇକିରି ଅଭିନୟ କରୁଥିଲେ, ଏ ଡ୍ରେସ୍ଟି ବଦଳିଗଲା। ଆଉ ଗୋଟିଏ ଜାଗାରେ ଯାଇକିରି କାହାର ଗୋଟିଏ ଭାଇ ହେଇକିରି, କାହାର ଗୋଟିଏ ପୁଅ ହେଇକିରି ଅଭିନୟ କରିବାକୁ ପଡ଼ିବ। ଇଏ ଡ୍ରେସ୍ ତାର ପୁରୁଷ ବସ୍ତ୍ର ଚେଞ୍ଜ ହେଇଗଲା, ସ୍ତ୍ରୀ ବସ୍ତ୍ର ଚେଞ୍ଜ ହେଇଗଲା, ଯିଏକି ଆତ୍ମାର ଡ୍ରେସ୍ ଆଡ୍ରେସ୍ର ପରିବର୍ତ୍ତନ ହେଇଗଲା। ସେଇ ଗାଁ, ସେଇ ଭିଟାମାଟିରୁ ଆଉ ଗୋଟେ ଭିଟାମାଟିକୁ ପରିବର୍ତ୍ତନ ହେଲା। ତେଣୁ ଆତ୍ମାର ମୃତ୍ୟୁ ପରେ ଗତି କେଉଁଆଡ଼େ ସେ କଥା ନ ଜାଣିବା କାରଣରୁ ତାକୁ ଭୟ ଲାଗିଥାଏ। ତାକୁ ମୃତ୍ୟୁର ଭୟ ଭୟଭୀତ କରେ। କିନ୍ତୁ ଆତ୍ମା ଏ ଘଟ ଛାଡ଼ିଲେ ଅନ୍ୟ ଏକ ଘଟରେ ପ୍ରବେଶ କରି ତାର ଖେଳ ଆରମ୍ଭ କରିବ। ଇଏ ଦ୍ୱିତୀୟ ସତ୍ୟ ଯେ ମୃତ୍ୟୁର ଗତି କେଉଁଆଡ଼େ ନ ଜାଣିବା କାରଣରୁ ତାକୁ ଭୟ ହୋଇଥାଏ।